ମୟୂରଭଞ୍ଜ ଜିଲ୍ଲାର ଆଦିମ ଜନଜାତି ଲୋଧା ସମ୍ପ୍ରଦାୟକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। କାର୍ଯ୍ୟ କରୁଛି ସ୍ୱତନ୍ତ୍ର ଲୋଧା ଉନ୍ନୟନ ସଂସ୍ଥା। ହେଲେ ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ସାମାନ୍ୟତମ ମୌଳିକ ସୁବିଧା ସୁଯୋଗ ମଧ୍ୟ ସାତ ସପନ ଏହି ଆଦିମ ଜନଜାତି ଲୋକଙ୍କ ପାଇଁ। ଦେଖିବା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ପଥରନେଶା ଗାଁରୁ ଏହି ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ପଥରନେଶା ଗାଁରେ ବସବାସ କରନ୍ତି 250 ଲୋଧା ସମ୍ପ୍ରଦାୟର ପରିବାର। ବର୍ଷକୁ ଏହି ସମ୍ପ୍ରଦାୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ବାସ୍ତବ ସ୍ଥିତି ଦେଖିଲେ ଏହି ଆଦିମ ଜନଜାତିଙ୍କ ଅସହାୟତା ବାରି ହୋଇପଡୁଛି। ପାଣି ଟାଙ୍କି ଅଛି, ଟ୍ୟୁବୱେଲ ବି ଅଛି, ହେଲେ ବର୍ଷ ବର୍ଷ ଧରି ଅକାମୀ। ପୋଖରୀ ଅଛି, ହେଲେ ବାରମ୍ବାର ଅଭିଯୋଗ ପରେ ବି ପୋଖରୀକୁ ପୁନରୁଦ୍ଧାର କରି ବ୍ୟବହାର ଉପଯୋଗୀ କରିପାରୁନାହିଁ ପ୍ରଶାସନ। ଶୁଣନ୍ତୁ ଏନେଇ କଣ କହୁଛନ୍ତି ୱାର୍ଡ ମେମ୍ବର ଓ ସ୍ଥାନୀୟ ବାସିନ୍ଦା। ଟାଙ୍କି ଆମର ମରାମତି ହେଇପାରୁନି, ଖରାପ ହେଇଯାଇଛି। ଯେତେ କମ୍ପ୍ଲେନ ଦେଲେ ବି ଏଟା ହେଇପାରୁନି। ଆମ ଲୋକ ସାର୍ ବହୁତ ହଇରାଣ ହଉଛନ୍। ତାପରେ ଏହା ପୋଖରୀ ସାର୍ ଗୋଟେ ଦିଆ ହେଇଛି, ପୋଖରୀ ସେଟା ବି କିଛି ମାନେ ପଙ୍କ ବି ଉଦ୍ଧାର ହେଇପାରୁନି। ବାଥରୁମ ହେଇଛି ସାର୍, ବାଥରୁମରେ ବି ସେଟା ଆମର ଲୋକମାନେ ୟୁଜ୍ କରିପାରୁନି। ଆଉ କି ସରକାରୀ ଜମି ଦେଇଛି, ଜଙ୍ଗଲ ଜମି, ତାପରେ କିଛି ପାଣି ନାହିଁ। ଆମେ କିଛି ଦାନ କରିପାରିନାହିଁ। ସେଇ ଯେଇ ନିର୍ମୂଳ ହେଇକି ସେଇ ପଡ଼ିଛି। ଘର ନାହିଁ, ଦୁଆର ନାହିଁ, ଏଇ ଜରି ଫରି ଦେଇକି ଏଠି ଯାଉ ତ ଦୁଇ ଜଣ ଆମେ ଖାଉଛୁ ନା ଖାଉନି, ଯାଉ ଖାଉଛି ମୁଠେ ଦାନା କଣ୍ଟିନ୍ୟୁ କରି ଖାଉଛି। ହେଲେ ମା ବାପା, ମା ବି ନାହିଁ, ବାପା ବି ନାହିଁ। କେବଳ ଏତିକିରେ ସରିନି ଏମାନଙ୍କ ଦୁଃଖ। ଘର ଖଣ୍ଡିକ ପାଇଁ ବାରଦ୍ୱାର ହେବାକୁ ପଡୁଛି। ଆଜି ମଧ୍ୟ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ଏଠି ପ୍ରାଥମିକ ବିଦ୍ୟାଳୟଟେ ଖୋଲିଛି, ହେଲେ ବିଦ୍ୟାଳୟ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ହୋଇପାରୁନାହିଁ। ବିଦ୍ୟାଳୟରେ ପାଣି ଟାଙ୍କି ମଧ୍ୟ ଅଚଳ ହୋଇପଡ଼ିଛି। ଫଳରେ ପିଇବା ପାଣି ତ ଦୂରର କଥା, ମଧ୍ୟାହ୍ନ ଭୋଜନ ପାଇଁ ବି ପାଣି ବୋହି ଆଣିବାକୁ ପଡୁଛି। ଏହିଭଳି ଲୋଧା ସମ୍ପ୍ରଦାୟର ଉନ୍ନତି ପାଇଁ ଜିଲ୍ଲାରେ କାର୍ଯ୍ୟ କରୁଛି ଲୋଧା ଉନ୍ନୟନ ସଂସ୍ଥା। ଏହି ଗାଁର ଆଦିମ ଜନଜାତିଙ୍କ ସମସ୍ୟା ନେଇ ବିଧାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଯେଉଁ ସବୁ ସମସ୍ୟା ରହିଛି ତାହାକୁ ଶୀଘ୍ର ସମାଧାନ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଲୋଧା ଉନ୍ନୟନ ଅଧିକାରୀ। ସ୍କୁଲ ବି ବର୍ତ୍ତମାନ ସୁଦ୍ଧା ହେଇପାରିନି। ଏଟା ଆପଣଙ୍କର ଯୋଉ ଲୋଧା ଡେଭଲପମେଣ୍ଟ ହେଇଥିଲା ଘରଗା, ଏକା ସେଇ ଘରରେ ଚାଲିଛି। ତାପରେ ଏଠି ଦେଖୁন ଏଇ ବୋରିଂଟା, ବୋରିଂ ଯୋଉ ଚାଲିଥିଲା, ବର୍ତ୍ତମାନ ବୋରିଂ ବି କିଛି ଦିନ ହେଲା ଖରାପ ହେଇ ପଡ଼ିଛି। ତେଣୁ ଗାଁ ଲୋକ ବି ଅସୁବିଧା, ଆମର ପିଲା ଛୁଆ ବି ଅସୁବିଧା ହଉଛି ପାଣି ପାଇଁ। ଆବାସ ଘର କଥା କହିଲେ କିଛି ଆବାସ ଘର ସେଟା ତ ଯାହା ଆସିଛି ସେମାନଙ୍କ ଭିତରେ ଜଣେ ଅଧେଙ୍କର ଆସିଥାଇପାରେ, କିନ୍ତୁ ବହୁତ ଜଣଙ୍କର ଆସିପାରି ନାହିଁ। ତେଣୁ ଆମେ ବି ଚେଷ୍ଟା କରିବା ସେମାନଙ୍କର ଆବାସ ଘର କେମିତି ହଉ। ଆମର ସେ ଗାଁରେ ଆମର 4ଟା ସୋଲାର ଯୋଗେ ତାଙ୍କୁ ଡ୍ରିଙ୍କିଂ ୱାଟର ଘର ଘର ଧରି ଦିଆହେଉଥିଲା। 2ଟା ସେଠି କିଛି ଦୁର୍ବୃତ୍ତ ତାକୁ ସାମୟିକ ଭାବେ ଭାଙ୍ଗି ଦେଇଛନ୍ତି। ଆମେ ତାକୁ ଏଇ ସପ୍ତାହ ଭିତରେ ଆମେ ତାକୁ ତୁରନ୍ତ ରିପେୟାର କରିବୁ ଏବଂ ସେଇ ଜଳ ଯୋଗାଣ ଯୋଉ ଘର ଘର ଜଳ ଯୋଗାଣ ଚାଲିଥିଲା ସେ ଚାଲୁ ରହିବ। ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟତଃ 12 ପ୍ରକାରର ଆଦିବାସୀ ବସବାସ କରନ୍ତି। ସେ ମଧ୍ୟରୁ ଆଦିମ ଜନଜାତି ଲୋଧା ସମ୍ପ୍ରଦାୟ ଅନ୍ୟତମ। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।